Friends, welcome to my channel Study Dot and Fun. ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ନେଇ ଆସିଛି, ଭିଡ଼ିଓଟି ହେଉଛି ଆମର ଚତୁର୍ଥ ଶ୍ରେଣୀର। ଆମର ରହୁଛି ଏଇଟା ସପ୍ତମ ପାଠ, ଯାହାର ନାମ ରହୁଛି ତୁମ ପରି ଛୋଟ ପିଲାଟିଏର କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିଛି ମୁଁ ଓଡ଼ିଆର। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଇଜିରେ ପହଞ୍ଚି ପାରିବ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆସିଲା ଆମର 1 ନମ୍ବର। ଦେଖ କ'ଣ ଦେଇଛି ନା, ତଳ ଚିତ୍ରଟି ଦେଖି ଚିତ୍ର ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା। ତ ଏଠି ହେଇଯିବ, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚଟ ସଭା, କହିଲେ ଏଭରି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତ ଚିତ୍ରରେ ଆମର ଏହି ପଦ ହିଁ ଦର୍ଶାଉଛି। ଦେନ୍ 2 ନମ୍ବର ଦେଖିଦେବା କ'ଣ ଦେଇଛି। ତ 2 ନମ୍ବରରେ ଆମର ଆସୁଛି, କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। ଶୂନ୍ୟ ସ୍ଥାନ ପୂରଣ କରିବାକୁ କୁହାଯାଇଛି। ତ ଖସିଗଲା ଗୋଡ଼, ଏଇଟା କେଉଁଠି ଲାଗିବ? ଦେଖ ଏଠି, ଛାଡ଼ି ଯାଇଥିଲା ଦିନେ ଡ୍ୟାସ୍, କ'ଣ ହେବ ନା ଝଡ଼ି। ଡ୍ୟାସ୍ ସିଏ ପାଠ ପଢ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଡ୍ୟାସ୍, କ'ଣ ନା ବାଟେ ଯାଉ ଯାଉ ଖସିଗଲା ଗୋଡ଼। ମୁହଁ ମାଡ଼ି ତଳେ ଡ୍ୟାସ୍, ମୁହଁ ମାଡ଼ି ତଳେ ଗଲା ପଡ଼ି। ତ ଆମର 2 ନମ୍ବରଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ 3 ନମ୍ବର ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କି, ସର ସର, ତରବର ଏପରି ଆଉ କେତୋଟି ଶବ୍ଦ ଲେଖ। ମଡ଼ ମଡ଼, ଗର ଗର, ଫର ଫର, ମହ ମହ, ଫଡ଼ ଫଡ଼, ଖରତର। ଦେନ୍ 4 ନମ୍ବର ଦେଖିବା। ଆସୁ ଆସୁ, ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ। ସେହିପରି ହେଇପାରିବ, ଖାଉ ଖାଉ, ପିଉ ପିଉ, ଶୋଉ ଶୋଉ, ବସୁ ବସୁ, ଖେଳୁ ଖେଳୁ, ଗଡ଼ୁ ଗଡ଼ୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍, ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ତ 5 ନମ୍ବର ଆନ୍ସର୍ ଗୁଡ଼ିକ ଦେଖିନେବା। ତ 5 ନମ୍ବର ଆନ୍ସର୍ କ ଦେଇ ଦେଖ ଏଠି କ କ'ଣ ଦେଇଛି ନା, ବାଟ କାହାକୁ କହନ୍ତି? ତ ସେଥିରୁ କେଉଁଟା ହେବ ଆନ୍ସର୍ ଆମର? ବାଟ କାହାକୁ ନା ପାଠ ପଢ଼ୁଥିବା ପିଲାଟିକୁ, ସରି, ଚାଟ କାହାକୁ କହନ୍ତି? ତ ଏଠି ଆନ୍ସର୍ ହେଇଯିବ, ପାଠ ପଢ଼ୁଥିବା ପିଲାକୁ ଚାଟ କହନ୍ତି। ତାହେଲେ କେଉଁଟା ହେଇଯିବ ନା ପାଠ ପଢ଼ୁଥିବା ପିଲାକୁ ଚାଟ କହନ୍ତି। ଦେନ୍ ଖ ନମ୍ବର, ପିଲାଟି ବାଟରେ କାହିଁକି ପଡ଼ିଗଲା? କାଦୁଅ ରାସ୍ତାରେ ତରବର ହୋଇ ଗଲାବେଳେ ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ତ ଏହାର ଆନ୍ସର୍ କେଉଁଠି ହେବ ନା ଗୋଡ଼ ଖସିଯିବାରୁ, ଗୋଡ଼ ଖସିଯିବାରୁ ପିଲାଟି ବାଟରେ କ'ଣ ହେଲା ନା ପଡ଼ିଗଲା। ଗ ନମ୍ବର, ଦଶହରା ଛୁଟିରେ ପିଲାଟି କି କାମ କଲା? ଦଶହରା ଛୁଟିରେ ପିଲାଟି ସାଥୀ ପିଲାଙ୍କୁ ଡାକି ଗାଁ ବାଟ ସମତୁଲ କଲା। ତ ଏଠି ଆନ୍ସର୍ କେଉଁଟା ହେବ ଆମର? ଗାଁ ବାଟ ସମତୁଲ କଲା। ଦେନ୍ ନେକ୍ସଟ ଆସିଲା ଆମର ଘ ନମ୍ବର। ଏଠି ଆମେ ଡାଇରେକ୍ଟ ଆନ୍ସର୍ ଦେଖିଦେବା ଏଇଠି। ତ ଘ ନମ୍ବର କ'ଣ ନା, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ଓ ନମ୍ବର, କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ ମଧୁବାବୁଙ୍କ ବିଷୟରେ କୁହାଯାଇଛି। କ'ଣ କଲେ କାଳ କାଳକୁ ଯଶ ରହେ? ଭଲ କାମ କଲେ କାଳ କାଳକୁ ଯଶ ରହେ। 6 ନମ୍ବର, ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ଦେଶ ପାଇଁ ମଧୁବାବୁଙ୍କର ମୁଖ୍ୟ କାମ ଥିଲା। ଜ ନମ୍ବର, ମଧୁବାବୁଙ୍କର ପୁରା ନାମ କ'ଣ? ଠିକ୍ ଆନ୍ସର୍ଟି ହେଉଛି ଆମର, ମଧୁବାବୁଙ୍କର ପୁରା ନାମ ହେଉଛି ମଧୁସୂଦନ ଦାସ। ଦେନ୍ 6 ନମ୍ବର ଦେଖିବା। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ ରତ୍ନ, ଉତ୍କଳ ଗୌରବ, ଉତ୍କଳ ବୀର, ଉତ୍କଳ କେଶରୀ। ତ ଠିକ୍ ଆନ୍ସର୍ଟି ଆମର ହେଉଛି ଉତ୍କଳ ଗୌରବ। ମଧୁବାବୁଙ୍କୁ ଆମର ଉତ୍କଳର ଗୌରବ ଆଖ୍ୟା ମିଳିଥିଲା। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଦେଲା, ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ କି କି କାମ କରିବ ବା କରିଛ ଲେଖ। ଗତ ଦଶହରା ଛୁଟିରେ ମୁଁ ଆମ ଗାଁକୁ ଯାଇଥିଲି। ଗାଁରେ ଦେଖିଲି ଯେ ଲୋକମାନେ ସେମାନଙ୍କ ଘରର ଅଳିଆ ଆବର୍ଜନା ଗାଁ ଦାଣ୍ଡରେ ଏଣେ ତେଣେ ଫୋପାଡ଼ୁଛନ୍ତି, ଗାଁ ଦାଣ୍ଡକୁ ଅପରିଷ୍କାର ରଖୁଛନ୍ତି। ମୁଁ ମୋର ସାଥୀ ପିଲାଙ୍କୁ ଡାକିଲି। ଆମେ ମିଳିମିଶି ଗାଁ ଦାଣ୍ଡ ସଫା କଲୁ। ଗାଁ ଦାଣ୍ଡର ଗୋଟିଏ କଡ଼ରେ ଥିବା ଖୋଲା ଜାଗାରେ ବଡ଼ ଗାତଟିଏ ଖୋଳି ତା ଚାରିପଟେ ବନ୍ଧ କଲୁ। ସେହି ଅଳିଆ ଗୁଡ଼ିକୁ ଆଣି ସେଥିରେ ପକାଇଲୁ। ଲୋକମାନଙ୍କୁ ସେମାନଙ୍କର ଘରର ଅଳିଆ ସେହି ଖାତରେ ପକାଇବାକୁ କହିଲୁ। ଲୋକମାନେ ଆମ ସାନମାନଙ୍କର କଥା ମାନି ସେମାନଙ୍କ ଘରର ଅଳିଆ ସେହି ଖାତରେ ପକାଇଲେ ଓ ଆମ କାମର ବହୁତ ପ୍ରଶଂସା କଲେ। ଦେନ୍ 7 ନମ୍ବର ସରିଯାଇଛି। ଦେନ୍ ନେକ୍ସଟ ଦେଖିବା 8 ନମ୍ବର କ'ଣ ଦେଇଛି। ତ 8 ନମ୍ବର କ୍ୱେଶ୍ଚିନ୍ ଆସିଲା, ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କ ନାମ ଲେଖ। ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଲୋକମାନେ ହେଲେ ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ହରେକୃଷ୍ଣ ମାହାତାବ, ବିଜୟାନନ୍ଦ ପଟ୍ଟନାୟକ, ରମାଦେବୀ, କୁନ୍ତଳା କୁମାରୀ ସାବତ, ଫକୀର ମୋହନ ସେନାପତି, ମହାତ୍ମା ଗାନ୍ଧୀ, ଭଗତ ସିଂ, ଶ୍ରୀ ଅରବିନ୍ଦ ଘୋଷ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ। ତ 8 ନମ୍ବର ସରିଯାଇଛି। ଦେନ୍ 9 ନମ୍ବର, ତୁମ ଗାଁର ବା ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି କି? ସେମାନଙ୍କ ବିଷୟରେ 5 ଧାଡ଼ି ଲେଖ। ତ ଏଇଟା ଲେଖିବ ତୁମ ନିଜ ଗାଁ ପାଖ ଲୋକମାନଙ୍କ ବିଷୟରେ। ତ ଆମର ଭିଡ଼ିଓଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। Thanks for watching.